ଏବେ ଆପଣମାନେ ଦେଖିପାରୁଥିବେ ଲମ୍ବରଗିନି ଆଉ ବୁଗାଟି ଆଉ ଏଇଭଳିଆ ଭଲ ଭଲ କାର୍ ଆଉ ବାଇକ୍ ମଧ୍ୟ କମ୍ପାନୀରେ ତିଆରି କରାଯାଏ। हेलो फ्रेंड्स, वेलकम टू माय न्यू ब्लॉग। फाइनाली कंपनी ओनर को ठारो वीडियो बनैया पे परमिशन मिलगला और आपण मैंने जो सर्ट वीडियो देखते मुझे जो बिल्डिंग रो वीडियो करी आउ से बिल्डिंग भितर मुझे गाड़ी कंपनी रे काम करे। एबे आपण मैंने देखिपारे केते सुंदर सुंदर बाइक सब तैयारी कर रखा जायछि। ଏବେ ଆପଣମାନେ ଯେଉଁ ଗାଡ଼ି ଦେଖୁଛନ୍ତି ଏ ଗାଡ଼ିକୁ MDX ଗାଡ଼ି କୁହାଯାଏ। ଏହି କମ୍ପାନୀରେ ଯେତେ ସବୁ ଗାଡ଼ି ତିଆରି କରାଯାଏ ତାଠୁ ସବୁଠୁ ବଡ଼ ଗାଡ଼ି ହେଉଛି ଏଇ MDX ଗାଡ଼ି। ଏଟାକୁ ତିଆରି କରି ରଖାଯାଇଛି, ପ୍ୟାକିଂ ହେଲାବେଳେ ଖାଲି କ୍ଲିନ୍ କରିକି ପ୍ୟାକିଂ କରି ଦିଆଯିବ। ଏହି ଗାଡ଼ି ପ୍ୟାକିଂ ହେଲାବେଳେ ୟା ସହିତ 4ଟି ଟାୟାର ଆଉ ଆଗ ଫ୍ରେମ୍ ପଛ ଫ୍ରେମ୍ ଆଉ ତା ସହିତ ରିମୋଟ୍ ଆଉ ଚାର୍ଜର ଆଉ ମ୍ୟାନୁଆଲ୍ ଗାଡ଼ି ଦିଆଯାଇଥାଏ, ଯାହାଦ୍ୱାରା କି ଗାଡ଼ିକୁ ଫିଟିଂ କରିବା ପାଇଁ ସହଜ ହୋଇଥାଏ। ଏବେ ଆପଣମାନେ ଦେଖିପାରୁଥିବେ ଏଇଭଳି ଭାବେ ଗାଡ଼ିକୁ ପ୍ୟାକିଂ କରାଯାଏ। ଆଉ ସେପଟ ସାଇଡ଼ରେ ଦେଖିପାରୁଥିବେ କେତେ ଗାଡ଼ି ଥାକ କରି ରଖାଯାଇଛି, ଖାଲି ପ୍ୟାକିଂ କାମ ବାକି ଅଛି। ଏପଟ ସାଇଡ଼ରେ କେତେ MDX ଗାଡ଼ି ଥାକ କରି ରଖାଯାଇଛି। ଏବେ ଆପଣମାନେ ଯେଉଁ ଗାଡ଼ି ଦେଖୁଛନ୍ତି ଏ ଗାଡ଼ି ହେଉଛି ମର୍ସିଡିଜର MDX, ଯାହାକି ସମ୍ପୂର୍ଣ୍ଣ ଭାବେ ଫିଟିଂ କରି ରଖାଯାଇଛି। ଦେଖନ୍ତୁ ତା ଭିତରେ ସବୁ ଅଛି, ଷ୍ଟିୟରିଂ ପାଖରୁ ମ୍ୟୁଜିକ୍ ବୋର୍ଡ଼ ପର୍ଯ୍ୟନ୍ତ ସବୁ ରହିଛି। ए गाड़ी को चलाइबा ପାଇଁ ହେଲେ ତା ଭିତରେ ବସିକି ଚଲାଇବା ପାଇଁ ହେବ, ନହେଲେ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଚଲେଇ ହେବ, ନହେଲେ ଏଇ ଗାଡ଼ି କମ୍ପାନୀରେ ଗୋଟେ ଆପ୍ସ ଅଛି, ସେ ଆପ୍ସ ଦ୍ୱାରା କି ଆମେ ମୋବାଇଲରେ ଗେମ୍ ଖେଳିଲା ଭଳିଆ ଖେଳିକି ଏ ଗାଡ଼ିକୁ ଚଲେଇ ପାରିବା। Lighting mode 1. Backward. The sky is blue. Forward. Baby delight swing. ଏବେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କାର୍ ସବୁ ଏଠି ତିଆରି କରାଯାଏ, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏବେ ଆସିଗଲା ଲମ୍ବରଗିନି ଆଉ ବୁଗାଟି କାର୍। ଏହି ଭଳିଆ ସୁପର କାର୍ ମଧ୍ୟ ଏଠି ତିଆରି କରାଯାଏ। ଏବେ ଆପଣମାନେ ଦେଖିପାରୁଥିବେ MDX ଗାଡ଼ି କିଭଳି ଭାବେ ଥାକ କରି ରଖାଯାଇଛି। ଏହି ଗାଡ଼ିକୁ ପ୍ୟାକ୍ କଲାବେଳେ ୟାର ସବୁ ପ୍ରୋଗ୍ରାମ କାମ କରୁଛି ନା ନାହିଁ ଭଲ ଭାବରେ ଚେକ୍ କରି ପ୍ୟାକିଂ କରାଯିବ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚୟ କରିଦେବେ।